ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ତାଙ୍କର ପ୍ରତିଭା ଆଉ ପରାକ୍ରମ ନେଇ ଖୁବ୍ ଗର୍ବ କରନ୍ତି। ସେ ଶତରଞ୍ଜ ଖେଳରେ ଖୁବ୍ ମାହିର ଥିଲେ। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଶତରଞ୍ଜ ଖେଳରେ ହରାଇ ପାରିନାହାନ୍ତି। ସେଥିପାଇଁ ତାଙ୍କ ମନରେ ସବୁବେଳେ ଗର୍ବ ଥାଏ। କିନ୍ତୁ ଗର୍ବ ବେଶୀ ଦିନ ରହେ ନାହିଁ। ରାଜା ଦିନେ ତାଙ୍କ ରାଜ୍ୟରେ ଶତରଞ୍ଜ ଖେଳ ପ୍ରତିଯୋଗିତା ରଖିଲେ ଆଉ କହିଲେ, ଯିଏ ମୋତେ ଏହି ଶତରଞ୍ଜ ଖେଳରେ ହରାଇ ଦେବ ତାକୁ ମନ ଇଚ୍ଛା ପୁରସ୍କାର ଦିଆଯିବ। ବହୁତ ପ୍ରତିଯୋଗୀ ଆସିଲେ ରାଜାଙ୍କ ସହ ଶତରଞ୍ଜ ଖେଳିବାକୁ, କିନ୍ତୁ ସମସ୍ତେ ହାରିଗଲେ। ରାଜା ତାଙ୍କ ମନ୍ତ୍ରୀଙ୍କୁ ଡାକି ପଚାରିଲେ, କ'ଣ ଏହି ରାଜ୍ୟରେ କେହି ଜଣେ ନାହାନ୍ତି ଯିଏ ମୋତେ ଶତରଞ୍ଜ ଖେଳରେ ହରାଇ ପାରିବ? ଠିକ୍ ଏହି ସମୟରେ ଜଣେ ସୈନିକ ରାଜଦରବାରକୁ ଆସିଲେ ଆଉ କହିଲେ, ମହାରାଜ, ବାହାରେ ଜଣେ ଗରିବ ଲୋକ ଆସିଛି ଆଉ କହୁଛି ଆପଣଙ୍କ ସହ ଶତରଞ୍ଜ ଖେଳିବାକୁ। ରାଜା ଗରିବ ଲୋକଟିକୁ ଭିତରକୁ ଡାକିବା ପାଇଁ ଆଦେଶ ଦେଲେ। ସେହି ଲୋକଟି ରାଜଦରବାରକୁ ଆସିଲା। ରାଜା ତାଙ୍କୁ ପଚାରିଲେ, ସତରେ ତମେ କ'ଣ ମୋ ସହ ଶତରଞ୍ଜ ଖେଳିପାରିବ? ଯଦି ତମେ ହାରିଯାଅ ତୁମ ମୁଣ୍ଡ କାଟ ହେବ, ଆଉ ଯଦି ତମେ ଜିତିଯାଅ ତାହେଲେ ତମେ ଯାହା ମାଗିବ ତାହା ଦିଆଯିବ। ଏଥିରେ ରାଜି ତ? ଗରିବ ଲୋକଟି କହିଲା, ହଁ ମହାରାଜ, ମୁଁ ରାଜି ଅଛି। ତାପରେ ରାଜା ଆଉ ସେହି ଗରିବ ଲୋକ ମଧ୍ୟରେ ଶତରଞ୍ଜ ଖେଳ ଆରମ୍ଭ ହେଲା ଆଉ ସେହି ଗରିବ ଲୋକଟି ରାଜାଙ୍କୁ ଶତରଞ୍ଜ ଖେଳରେ ହରାଇ ଦେଲା। ରାଜା ବହୁତ ଖୁସି ହୋଇଯାଇ ଗରିବ ଲୋକଟିକୁ କହିଲେ, କ'ଣ ମାଗୁଛୁ ମାଗ। ଗରିବ ଲୋକଟି କହିଲା, ମହାରାଜ, ଆପଣ ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଏହି ଶତରଞ୍ଜ ପଟାରେ ଯେତୋଟି ଘର ଅଛି ସେହି ଘର ଅନୁସାରେ ମୋତେ ଧାନ ଦିଅ। ରାଜା କହିଲେ, ଆରେ ମୂର୍ଖ, ମୁଁ ଭାବିଥିଲି ତମେ ମୋତେ ସୁନା ରୂପା ଅଳଙ୍କାର ମାଗିବ ବୋଲି, କିନ୍ତୁ ତମେ ସାମାନ୍ୟ ଧାନ ମାଗୁଛ, ସେ ପୁଣି ଶତରଞ୍ଜ ପଟାରେ ଥିବା ଘର ହିସାବରେ। ହଉ ଠିକ୍ ଅଛି। ଗରିବ ଲୋକଟି କହିଲା, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଶତରଞ୍ଜରେ ଥିବା ପ୍ରଥମ ଘର ଗୋଟିଏ ଧାନ ଦେବ ଆଉ ଦ୍ୱିତୀୟ ଘରେ ପ୍ରଥମ ଘରର ଧାନ ସଂଖ୍ୟା ସହ 2 ଗୁଣା ହେବ। ସେମିତି ତୃତୀୟ ଘରେ ଦ୍ୱିତୀୟ ଘରର ଧାନ ସଂଖ୍ୟା ସହ 3 ଗୁଣା କରି ଦେବ। ରାଜା କହିଲେ, ହଉ ଠିକ୍ ଅଛି। ଏହା କହି ରାଜା ତାଙ୍କ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ସେହି ହିସାବରେ ଧାନ ଗଣି କରି ଦେବାକୁ। କିନ୍ତୁ ଶତରଞ୍ଜର କିଛି ଘର ଗଲା ପରେ ଆଉ ଧାନ ଗଣି ପାରିଲେ ନାହିଁ। ପୁଣି ରାଜାଙ୍କର ଆଦେଶରେ ମନ୍ତ୍ରୀ ବସ୍ତାରେ ଧାନ ଦେବାକୁ ଲାଗିଲେ। କିନ୍ତୁ ଶତରଞ୍ଜର ଅଧା ଘର ପହଞ୍ଚିଲା ବେଳକୁ ରାଜାଙ୍କର ଶସ୍ୟ ଭଣ୍ଡାରରୁ ଶସ୍ୟ ସରିଗଲା। ରାଜା ଏହା ଭିତରେ ନିଜର ଭୁଲ ବୁଝିପାରିଲେ ଆଉ ସେହି ଗରିବ ଲୋକ ପାଖରେ ଆସି ପହଞ୍ଚିଲେ। ତାଙ୍କୁ କହିଲେ, ତମେ ଜଣେ ସାଧାରଣ ମଣିଷ ଭଳି ଲାଗୁନ, ତମେ କେହି ଜଣେ ଦିବ୍ୟ ପୁରୁଷ, ଯିଏକି ମୋ ମନରୁ ମୋର ପ୍ରତିଭା ପ୍ରତି ଥିବା ଗର୍ବକୁ ଖଣ୍ଡନ କରିଛ। ମୁଁ ମୋର ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ। ଗରିବ ଲୋକଟି ହସି ଦେଇ କହିଲା, ତମେ ତମ ଭୁଲ ବୁଝିପାରିଛ, ମୋର ଆଉ କିଛି ଦରକାର ନାହିଁ। ଏହା କହି ସେ ସେଠାରୁ ଅଦୃଶ୍ୟ ହୋଇଗଲେ।